ସତ ହେଉଛି ମାଳିକା ବଚନ। ଧୀରେ ଧୀରେ ଧ୍ୱଂସ ଆଡ଼କୁ ଯାଉଛି ପୃଥିବୀ। ପ୍ରକୃତି ଧ୍ୱଂସ ହେଉଛି କେବଳ ଆମରି ପାଇଁ। ଆଗକୁ ଆସୁଛି ଭୟଙ୍କର ପରିସ୍ଥିତି, ହେଲେ ଏଥିପ୍ରତି କାହାରି ନିଘା ନାହିଁ। ବାରୁଦ ଗନ୍ଧରେ ଆକ୍ତା ମାକ୍ତା ହେଲାଣି ପୃଥିବୀ। କଳା ଧୂଆଁରେ ବୁଡ଼ି ଯାଉଛି ଆକାଶ। ସ୍ଥିତି ଏମିତି ହେଲାଣି ଯେ ଆଗକୁ ସବୁ ଛାରଖାର ହୋଇଯିବ। ସବୁ ଦେଶ ନିଜ ନିଜର ପତିଆର ଦେଖାଇବାରେ ବ୍ୟସ୍ତ। ଅଧିକ ବଳଶାଳୀ ଓ ଶକ୍ତିଶାଳୀ ହେବା ଚକ୍କରରେ ଯେଉଁ ପୃଥିବୀରେ ରହୁଛନ୍ତି, ସେଇ ପୃଥିବୀକୁ ନଷ୍ଟ କରି ଚାଲିଛନ୍ତି। ହେଲେ ଏଇ ତୁଚ୍ଛ ମଣିଷ ଯେଉଁ ବଳିଆନ ଦେଖାଉଛି, ସିଏ ଜାଣି ରଖିବା ଦରକାର ଯେ ପ୍ରକୃତିର ଆଗରେ କେହି ବଳିଆର ନୁହେଁ। ବିନାଶ ଯେବେ ଆସିବ, ସବୁ ପତିଆରା ପୋଛି ନେଇଯିବ। ଆଉ ବେଶୀ ଡେରି ନୁହେଁ, ଖୁବ୍ ଶୀଘ୍ର ଦୁନିଆ ଦେଖିବ ପ୍ରକୃତିର ଭୟଙ୍କର ତାଣ୍ଡବ। ବନ୍ୟା, ବାତ୍ୟା ଓ ଭୂସ୍ଖଳନରେ ଏସିଆର ଅବସ୍ଥା ଶୋଚନୀୟ ହୋଇପଡ଼ିବ। ତେଣୁ ବେଳ ଥାଉ ଥାଉ ସତର୍କ ନ ହେଲେ ସବୁ ସରିଲା ବୋଲି ଜାଣନ୍ତୁ। ଏଭଳି ଚେତାବନୀ ଦେଇଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ବର୍ତ୍ତମାନ ହେଉଥିବା ଉତ୍କଟ ପ୍ରଦୂଷଣ ଯୋଗୁଁ ଜଳବାୟୁରେ ଭୟଙ୍କର ପରିସ୍ଥିତି ଦେଖାଦେବ। ପ୍ରଦୂଷଣ ଯୋଗୁଁ 2070 ବେଳକୁ ଏସିଆ ଓ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ମୋଟ ଘରୋଇ ଉତ୍ପାଦ ବା ଜିଡିପିରେ 16.9% କ୍ଷତି ହେବ। ଏହି ପ୍ରଦୂଷଣ ପାଇଁ କେବଳ ଭାରତର ଜିଡିପିରେ 24.7% କ୍ଷତି ହେବ। କେବଳ ସେତିକି ନୁହେଁ, ସମୁଦ୍ର ଜଳସ୍ତର ବୃଦ୍ଧି ପାଇବା ସହିତ ଶ୍ରମ ଉତ୍ପାଦନ କମିବ, ଆଉ ସର୍ବନିମ୍ନ ଆୟ ଦେଶର ଅର୍ଥନୀତିକୁ ଦୁର୍ବଳ କରିବା ସହିତ ବଡ଼ କ୍ଷତି ପହଞ୍ଚାଇବ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ଏଡିବିର ଏସିଆ ପ୍ରଶାନ୍ତ ମହାସାଗରୀୟ ଜଳବାୟୁ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ଏଥିରେ ଏହି ଅଞ୍ଚଳକୁ କ୍ଷତି ପହଞ୍ଚାଇବାକୁ ଥିବା ଏକାଧିକ ସମ୍ଭାବ୍ୟ ବିପଦ ଗୁଡ଼ିକ ବିଷୟରେ ବିବରଣୀ ଦିଆଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଏହି ଅଞ୍ଚଳରେ ଜଳବାୟୁ ସମସ୍ୟା ଏହିଭଳି ନିୟମିତ ଭାବରେ ବଢ଼ି ଚାଲିଛି। ଉପକୂଳବର୍ତ୍ତୀ ଏରିଆ ଗୁଡ଼ିକରେ ସମୁଦ୍ରକୃତ ବନ୍ୟାରେ 300 ମିଲିୟନ ଲୋକେ ପ୍ରଭାବିତ ହେବେ। 2070 ବେଳକୁ ପ୍ରତିବର୍ଷ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସମୁଦ୍ର ତଟବର୍ତ୍ତୀ ସମ୍ପତ୍ତି ନଷ୍ଟ ହେବ। ତେବେ ଏଡିବି ଅଧ୍ୟକ୍ଷ କହିଛନ୍ତି, ଜଳବାୟୁ ପରିବର୍ତ୍ତନ ଭୟଙ୍କର ବିନାଶ ଡାକି ଆଣିବ। ଏଥିରେ ଘୂର୍ଣ୍ଣିଝଡ଼, ଗ୍ରୀଷ୍ମ ପ୍ରବାହ ଏବଂ ଏହି ଅଞ୍ଚଳଗୁଡ଼ିକ ବାତ୍ୟା ପରିସ୍ଥିତି ସୃଷ୍ଟି କରିବ। ଏଥିରେ ଅର୍ଥନୈତିକ ଆହ୍ୱାନ ସୃଷ୍ଟି ହେବା ସହିତ ଲୋକମାନେ ବି ପ୍ରଭାବିତ ହେବେ। ଏସିଆ ମହାଦେଶର ନାଗରିକଙ୍କ ପାଇଁ ସତର୍କ ବାଣୀ ଶୁଣାଇ ଅଧ୍ୟକ୍ଷ କହିଛନ୍ତି, ଏମିତିରେ ବହୁତ ଡେରି ହୋଇଗଲାଣି, ଆଉ ବେଶୀ ସମୟ ନାହିଁ। ତୁରନ୍ତ ଏହି ଅଞ୍ଚଳଗୁଡ଼ିକରେ ଜଳବାୟୁ ସମସ୍ୟାର ସମାଧାନ ଦିଗରେ କାମ କରିବାକୁ ହେବ, ନହେଲେ ଅକାଳରେ ବିନାଶ ଥୟ। ତେଣୁ ଜଳବାୟୁ ସମ୍ପର୍କିତ ଏହି ରିପୋର୍ଟରେ ତୁରନ୍ତ ଏହି ଅଞ୍ଚଳରେ ଅନୁକୂଳ ପରିସ୍ଥିତି ପାଇଁ ଆବଶ୍ୟକୀୟ ପଲିସି ଓ ଆର୍ଥିକ ସହଯୋଗର ଆବଶ୍ୟକତା ରହିଛି ବୋଲି ଦର୍ଶାଇଛି। କିଭଳି ସ୍ୱଳ୍ପ ଖର୍ଚ୍ଚରେ ବିକାଶଶୀଳ ଦେଶଗୁଡ଼ିକ ଗ୍ରୀନ୍ ହାଉସ୍ ନିର୍ଗମନ କମ୍ କରିପାରିବେ, ସେ ନେଇ ମଧ୍ୟ ଏଥିରେ ପରାମର୍ଶ ଦିଆଯାଇଛି ବୋଲି ଏଡିବି ଅଧ୍ୟକ୍ଷ କହିଛନ୍ତି। ତେବେ ଉତ୍କଟ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ପରିସ୍ଥିତିରେ ବନ୍ୟା ପାଇଁ ଏସିଆ ଓ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ 2070 ବେଳକୁ ଜିଡିପି କ୍ଷତି 2.2% ହେବ। ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବନ୍ୟା ପରିସ୍ଥିତି ଦେଶଗୁଡ଼ିକ ସର୍ବାଧିକ କ୍ଷତି ସହୁଛନ୍ତି। ଏଥିରେ ବାଂଲାଦେଶ 8.2%, ବାକି ଦକ୍ଷିଣ ପୂର୍ବ ଏସିଆ 6.6% ଏବଂ ଭିଏତନାମରେ 6.5% ଜିଡିପି ଲସ୍ ହେଉଛି। ସେହିପରି ଇଣ୍ଡୋନେସିଆ ଓ ଭାରତ ପ୍ରତ୍ୟେକ ଜିଡିପିରେ ପ୍ରାୟ 4% କ୍ଷତି ସହୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ଯାହା କହୁଛି, ବୈଜ୍ଞାନିକମାନେ ବି ସେୟା କହୁଛନ୍ତି। ଏବେ ଫରକ ଏତିକି, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଯାଇଥିବା ମାଳିକାର କଥା ସତ ହେଉଛି, ଆଉ ବୈଜ୍ଞାନିକମାନେ ଭବିଷ୍ୟତକୁ ଆକଳନ କରି ଯାହା କହୁଛନ୍ତି, ମାଳିକାରେ ତାହା ଆଗରୁ ଲେଖା ସରିଛି। ତେବେ କେଉଁ କାରଣରୁ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି, କେଉଁ କାରଣରୁ ଆପଣ ବିପଦରେ ପଡ଼ିବେ, ତାହା ଏବେ ଆପଣ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବେ ଜାଣିପାରୁଛନ୍ତି। ତେବେ ବେଳ ଥାଉ ଥାଉ ସାବଧାନ ହୋଇଯାଆନ୍ତୁ, ବୃକ୍ଷରୋପଣ କରନ୍ତୁ, ପ୍ରକୃତି ସହ ଖେଳନ୍ତୁ ନାହିଁ, ନଚେତ୍ ଏ ପ୍ରକୃତିର ବିନାଶ ଥୟ, ୟାକୁ କେହି ରୋକିପାରିବେନି। ଭୟଙ୍କର ପରିସ୍ଥିତି ଦେଖାଇ ଯେତେବେଳେ ପ୍ରକୃତି ମାଡ଼ି ଆସିବ, ସେତେବେଳେ ପ୍ରକୃତିର ଏହି ବିପର୍ଯ୍ୟୟ ଆଗରେ ସମସ୍ତେ ବଳି ପଡ଼ିବେ। ଏବେଠୁ ସତର୍କ ହୋଇଯାଆନ୍ତୁ, ସାବଧାନ ରୁହନ୍ତୁ।